ଶ୍ରୀକୃଷ୍ଣ ଗଲେ ମାଁ କହିଲେ ମାତା ମୋତେ ଭୋକ ଲାଗିଲା କିଛି ଖାଇବାକୁ ଦିଅ। ତାଙ୍କ ମାଁ ଗଲେ ଆଉ ଆଣି ଆଇଲେ ଉଷୁମ ଉଷୁମ କ୍ଷୀର ଆଉ ତାଙ୍କୁ ଦେଲେ। ତାପରେ ଶ୍ରୀକୃଷ୍ଣ କହିଲେ ନା ମୁଁ ନିଜ ହାତରେ ପିଇବିନି, ଆପଣ ଖୁଆନ୍ତୁ ନହେଲେ ମୁଁ ପିଇବି। ଶ୍ରୀକୃଷ୍ଣଙ୍କ ମାଁ କହିଲେ ଆରେ ମୋତେ ବହୁତ କାମ ଅଛି, ତୁ ଟିକେ ନିଜେ ପିଇଦେ, କାଲି ମୁଁ ପିଇଦେବି। ଶ୍ରୀକୃଷ୍ଣ କହିଲେ ନା ତମେ ଯଦି ମୋତେ ନ ପିଇବ ମୋ ଭୋକ ବି ମିଟିବନି। ତ ସେ ଅତ୍ୟନ୍ତ ଜିଦି କରିବାରୁ ତାଙ୍କୁ ପିଇବାକୁ ପଡ଼ିଲା। କିନ୍ତୁ ଯେତେବେଳେ ସେ ପିଉଥିଲେ ତାଙ୍କୁ ମନେ ପଡ଼ିଗଲା ଯେ ସେ ଯେଉଁ କ୍ଷୀର ବସେଇଥିଲେ ସେ କ୍ଷୀରଟା ଏବେ ଉତରୁଥିବ। ସେ ତାଙ୍କୁ ଓହ୍ଲେଇ କ୍ଷୀରଟା ରଖି ପଳେଇ ଗଲେ। ତାପରେ ଶ୍ରୀକୃଷ୍ଣ ମନେ ମନେ ଭାବିଲେ ଆରେ ମୋଠୁ କ'ଣ ଏତେ ମହତ୍ତ୍ୱପୂର୍ଣ୍ଣ ସେ କାମ ଯେ ମୋତେ ଅଧା କ୍ଷୀର ପିଇ ପଳେଇଲେ। ଶ୍ରୀକୃଷ୍ଣ ଟିକେ ରାଗିଗଲେ। ତାପରେ ଗଲେ ଲୁଚି ଲୁଚି ଦେଖିବା ପାଇଲେ କ'ଣ ସେ କାମଟା ଯେଠି ମୁଁ ତାକୁ ଏତେ ଗେହ୍ଲା ପୁଅ କିନ୍ତୁ ମୋତେ ସେ ଛାଡ଼ି ଯାଇ କାମ କରିବା ଲାଗିଲେ। ଋଷି ଘର ଆଡ଼େ ଗଲାବେଳକୁ ଦେଖିଲେ ସେ କ୍ଷୀରଟାକୁ ଓହ୍ଲଉଛନ୍ତି। ସେ ଭୀଷଣ ରାଗିଗଲେ ଏବଂ ଆଚ୍ଛା ସେ ମନେ ମନେ କହିଲେ ଆଚ୍ଛା ଏଇ କାମ ପାଇଁ ତମେ ମୋତେ ଅଧାର କ୍ଷୀରକୁ ଛାଡ଼ିଦେଲ, ଏବେ ଦେଖ ଖାଲି। ସେ ଗଲେ ଆଉ ଗୋଟେ ପଥର ଆଣିଲେ ଆଉ ସବୁ ଯେତିକି ଲହୁଣୀର ମାଠିଆ ଥିଲା ସବୁ ଭାଙ୍ଗିଦେଲେ। ତାପରେ ସେଇ ଗୋଟେ ଗୋଟେ ମାଠିଆ ନେଇ ସବୁ ପଳେଇଲେ ଖାଇବା ପାଇଁ। ଏବଂ ସେ ଯେତେବେଳେ ଖାଉଥିଲେ ମାଙ୍କଡ଼ ଦଳ ଆସିକି ବସି ପଡ଼ିଲେ। ସେ କହିଲେ ଆରେ ଆଚ୍ଛା ତାହେଲେ ତୁମେ ମୋ ରାଗ ଶାନ୍ତ କରିବା ପାଇଁ ଆଣିଛ ଯଦି ତମେମାନେ ବି ଖାଅ। ସେ ଖାଇବେ କ'ଣ ଓଲଟା ମଟକିକୁ ସବୁ ଫୋଡ଼ୁଥିଲେ ଖାଉ ବୋଲି ନିଜେ ବେଠିକି। ତ ସେଇ ଟାଇମ୍ରେ ସେ କହିଲେ ଆରେ ତା କ୍ଷୀରଟା ଅଧା ରହିଯାଇଛି, ଯା ତାକୁ ପିଇ ଦେଇକି ଆସେ ଆଉ। ତାପରେ ଗଲାବେଳକୁ ଦେଖିଲେ ଶ୍ରୀକୃଷ୍ଣ ସବୁ ଭାଙ୍ଗି ଦେଇଛନ୍ତି, ଘର ସାରା ଲହୁଣୀ। ତାପରେ ସେ ମାତା ବି ରାଗିଗଲେ ଆରେ ଏତେ ବଦମାସ ସେଟା କିଏ କଲା। ତାପରେ ସେ ଜଣଙ୍କୁ ପଚାରିଲେ କିଏ କରିଥିଲା। ତ ସେ କହିଲେ ଶ୍ରୀକୃଷ୍ଣ କରିଛନ୍ତି, ଦେଖିବ ଯାଅ। ଯେତେବେଳେ ଖୋଜିବାକୁ ଗଲେ ସେ ସବୁ ମଟକି ଭାଙ୍ଗୁଛନ୍ତି। ସେ ଭୀଷଣ ଲାଗି ବାଡ଼ି ଉଠେଇଦେଲେ। ବାଡ଼ି ଉଠେଇଲେ ଯେ ଶ୍ରୀକୃଷ୍ଣଙ୍କୁ ମନେ ମନେ କହିଲେ ଆଜି ମୁଁ ଗଲି ଆଉ ମଟକିକୁ ପକେଇ ସିଧା ଧାଇଁଲେ। ମାଙ୍କଡ଼ମାନେ ବି ତାଙ୍କ ପଛେ ପଛେ ଧାଉଁଥାନ୍ତି ଏବଂ ପଳେଇ ବି ଗଲେ। କିନ୍ତୁ ଶ୍ରୀକୃଷ୍ଣଙ୍କ ପଛେ ଯଶୋଦା ମୈୟା ଏତେ ସ୍ପିଡ୍ ଧାଇଁଲା ପରେ ବି କିନ୍ତୁ ତାଙ୍କୁ ଧରି ପାରିଲେ ନାହିଁ। ସେ ମନେ ମନେ କହିଲେ ଯେ ଏତେ କଷ୍ଟ କଲେଣି ବେଲେ ମୁଁ କେମିତି ଦେଖିପାରିବି। ଆଉ ସେ ଯେତେବେଳେ ହାର ମାନି ଯାଉଥିଲେ ସେ ଠିଆ ହେଇକରି ଜାଣି ଠିଆ ହେଲେ ଆଉ ତାଙ୍କୁ ଧରା ଦେଇଦେଲେ। ତାପରେ ଯେତେବେଳେ ସେଇଟା ସବୁ ଗୋପୀୟ ପଳେଇ ଆଇଲେ ଆଉ ଦେଖୁଥାନ୍ତି ଆଉ କହୁଥାନ୍ତି ତାକୁ ମାରନି ମାରନି। ତାପରେ ଯେତେବେଳେ ସେ ଭଲା ଭଲା ଚେହେରା ବନେଇ ଶ୍ରୀକୃଷ୍ଣ କାନ୍ଦିବାକୁ ଲାଗିଲେ। ତାପରେ ସମସ୍ତେ ବାଡ଼ି ଫିଙ୍ଗିଦେଲେ, ତାକୁ ଲୁହ ପୋଛିବାକୁ ଲାଗିଲେ। ସମସ୍ତେ କହିଲେ ଆମେ ଯେତେବେଳେ ଆପଣଙ୍କୁ କହି ଆସୁଥିଲୁ କି ଯେ ଆମ ଘରୁ ଇଏ କରିଛି, ମଖନ ଖାଇଛି, ସବୁ ଭାଙ୍ଗି ଦେଇଛି, ତ ଆପଣ ଶୁଣୁନଥିଲେ। ଆଉ ସେତେବେଳେ ସେମାନେ କହିଥିଲେ ଯେତେବେଳେ ଆପଣଙ୍କ ଘରେ ସେ ନିଜେ ଚୋରି କରିବ ତେବେ ତ ମାନିବାକୁ ପଡ଼ିବ ନା। ଆଉ ଆପଣ ମଧ୍ୟ କହିଥିଲେ କି ଯେ ତାକୁ ଦଣ୍ଡ ଦେବେ, ଏବେ ତ ଦଣ୍ଡ ଦେଲେଣି ତ ଭଲା ଭଲା ଚେହେରା ଦେଖି ମାନିଗଲେ। ତାପରେ ତାଙ୍କର ଆହୁରି ଚଢ଼ିଗଲା। ଆଉ ଶ୍ରୀକୃଷ୍ଣ ମନେ ମନେ କହିଲେ ଇଏ ଯଦି ଏବେ ବାଡ଼ି ଉଠେଇଦେଲେ ପୁଣି ମୋତେ ଦୌଡ଼ିବାକୁ ପଡ଼ିବ। କିନ୍ତୁ ଶ୍ରୀକୃଷ୍ଣଙ୍କ ମାଁ କହିଲେ ତତେ ମୁଁ ତ ସତ କଥା ତତେ ବାଡ଼ିରେ ପିଟି ପାରିବିନି କିନ୍ତୁ ତତେ ଦଣ୍ଡ ତ ଅଲଗା ଦେଇପାରିବି ନା। ଏବଂ ସେ ଗଲେ ରସି ଆଣିବା ପାଇଁ ଏବଂ ତାଙ୍କୁ କହିଲେ କି ଯେ ଏଇଠି ଠିଆ ହେଇଥା ଆଉ ଗଲେ ରସି ଆଣିଲେ। ତାପରେ ଗୋଟେ ଖୁମ୍ପରେ ତାକୁ ବାନ୍ଧିଦେଲେ ବସିକି। କିନ୍ତୁ ବାନ୍ଧିବା ଆଗରୁ ତ ରସିଟା ଭିଡ଼ିବା ଦରକାର ନା। କିନ୍ତୁ ସବୁ ଥରକ ସେ 15 ରସି ଆଣୁଥିଲେ, ଯେତେ ରସି ଆଣୁଥିଲେ ଦୁଇ ଆଙ୍ଗୁଳି ଯାହା ହେଲେ ଛୋଟ ପଡ଼ୁଥିଲା। ଚିନ୍ତିତ ହେଇଗଲେ ମା ମୁଁ ତ ଏତେ ଘର ସାରା ସବୁ ରସି ଆଣି ସାରିଲେଣି କିନ୍ତୁ ଏଇଟା କ'ଣ ହେଉଛି। ଶ୍ରୀକୃଷ୍ଣ ମନେ ମନେ କହୁଥିଲେ ଆରେ ଏଇଟା ମୋ ଲୀଳା, ମା କେମିତି ବୁଝିବ ଏଇଟା। ଆଉ ସେ କହିଲେ ଇତନା କ୍यों ମାନେ ଏତେ କାହିଁ ହସୁଛୁ, ହସଟା ଏ ଭିତରେ ରହିବନି। ଆଉ ଗଲେ ଗୋଟେ ବିଡ଼ା ମାନେ ବଣ୍ଡଲ ଧରି ଆଇଲେ ରସି ଆଉ ବାନ୍ଧିବାକୁ ଲାଗିଲେ। ବାନ୍ଧୁ ସେ ନିଜେ ଥକିଗଲା ପରେ ସେ କ'ଣ କରିବେ ଆଉ ଦେଖିଲେ ଯେତେବେଳେ ଯଶୋଦା ମୈୟା ଏତେ କଷ୍ଟ କଲେଣି ତାଙ୍କୁ କହିଲେ ହଉ ଠିକ୍ ଅଛି। ତାପରେ ଆପେ ଆପେ ଏଇଟା ବନ୍ଦ ହେଇଗଲା। ଆଉ ସମସ୍ତେ କହିଲେ ତାକୁ ବାନ୍ଧନି ବାନ୍ଧନି କିନ୍ତୁ ଯଶୋଦା ମୈୟା ଉତ୍ତରରେ
ଦେଲେ। କ'ଣ ମନ ଶାନ୍ତି? ଯେତେବେଳେ ମୋ ଲଲାକୁ ମୋ ନିଜ ହାତରୁ ବନ୍ଧେଇ କହୁଛ ଏ ମନ ଶାନ୍ତି ତ, ଏବେ ଚୁପଚାପ ଯାଅ ଘରକୁ କହି କବାଟ ବନ୍ଦ କରିଦେଲେ। ସେଇ ସମୟରେ ଗୋଟିଏ ଲୋକ କହିଲା କି ଯେ ଏହାକୁ କ'ଣ ଦାମୋଦର ବୋଲି କହିଲା। ସମସ୍ତେ ସବୁ ଗୋପେ କହିଲେ ଦାମୋଦର ଦାମୋଦର ଦାମୋଦର। ତ କହିଲେ, ତାଙ୍କୁ ପଚାରିଲେ କ'ଣ ଦାମୋଦର? ଯାହା ପାଖରେ ରସି। ଦାମର ଅର୍ଥ କ'ଣ ଜାଣିଛନ୍ତି ଆପଣ? ଦାମର ଅର୍ଥ ଦଉଡ଼ି ବା ରସି। ଆପଣ ଯାହା ବୁଝନ୍ତୁ, ରସି ବା ଦଉଡ଼ି। ତାପରେ ଦାମୋଦର ଉଦ। ଦାମୋଦର ବୋଲେ ଉଦ ବୋଲେ କ'ଣ? ଉଦର। ଦାମୋଦର ଦର ଅର୍ଥ କ'ଣ? ଉଦର ଅର୍ଥ କ'ଣ? ପେଟ। ଦାମୋଦର ଦାମୋଦର। ତାପରେ ତାଙ୍କ ମା କହିଲେ ବିଲକୁଲ ନୁହେଁ, ଏଇଟା ଗୋଟେ ମାଖନ ଚୋର। କହିଲେ ନା କ'ଣ? ଦାମୋଦର। ଆରେ ସେ ତାଙ୍କୁ ବୁଝେଇଲେ ଯାହା ପେଟରେ ରସି ବନ୍ଧା ହେଇଥିବ, ଯାହା ଯେ ଗୋଟେ ଖୁମ୍ଭରା ବନ୍ଧା ହେଇଥିବ ତାକୁ ତ କି କୁହାଯାଏ? ଦାମୋଦର। ତାଙ୍କ କଥାରେ ସେ ନ ପଡ଼ି ପଳେଇଲେ ଘର ଭିତରକୁ, ଦେଇଦେଲେ କବାଟ। ଆଉ ଭିତରେ ଯାଇକି ମନେ ମନେ ଏତେ ଜୋରସେ କାନ୍ଦନ୍ତି, କିନ୍ତୁ ଶ୍ରୀକୃଷ୍ଣ ଏହା ସହିପାରିଲେ ନାହିଁ ଏବଂ ଯାଇକି ସେ ନିଜେ ରସିକୁ ନିଜେ ବାନ୍ଧି ହେଲେ। କିଏ? ତାଙ୍କ ମା। ତାଙ୍କୁ ପୀଡ଼ା ହେଉଥାଏ। ସେ ମନେ ମନେ କହିଲେ ଯଦି ଏଇଟା ଗୋଟେ ତ କର୍ତ୍ତବ୍ୟ ନା, ଯିଏ ତା ଛୁଆକୁ ସୁଧୁରାଇବା ପାଇଁ ତାକୁ ଦଣ୍ଡ ଦିଏ। ସେ ମନେ ମନେ କହିଲେ ସମସ୍ତଙ୍କର ତ ମାନେ ବହୁତ କ୍ଷତି ହେଇଥିବ ଇ ଖାଇ ଦେଇଥିବ ଯେତେବେଳେ। ଆଉ ସେ ବଡ଼ ବଡ଼ ହାଣ୍ଡି ଆଣି ଥୋଇଦେଲେ ଗୋଟେ ଜାଗାରେ ଏବଂ ସମସ୍ତେ ଯାଇକି ଖୋଲ କବାଟ, ତାକୁ ଖୋଲି ଦିଅ କିନ୍ତୁ ସେ ଶୁଣୁନଥିଲେ। କବାଟ ଖୋଲିଲେ ଆଉ କହିଲେ ନିଅ ତମର ଭରପାଇ ମୁଁ ଦେଇଦେଲି ହେଲା, ଏବେ ମୋ ଛୁଆ ମୋତେ କ୍ଷମା କରିଦିଅ। ସମସ୍ତେ କହିଲେ ନା ନା ଆମେ କେମିତି କରିବୁ? ସେ ଖାଲି ଆମେ ନିଜ ଭୁଲକୁ ଆମେ ନିଜେ ସ୍ୱୀକାର କରିଦେଉଛୁ, କିନ୍ତୁ ତାକୁ ଖୋଲି ଦେବ। ନା ମୁଁ ଖୋଲିବି। ତମ ମନରେ ଯେଉଁ ପର୍ଯ୍ୟନ୍ତ ଶାନ୍ତି ନ ହେଇଛି ନା, ମୁଁ ସେ ପର୍ଯ୍ୟନ୍ତ ଖୋଲିବି ନାହିଁ। ଯଦି କହିବ ଗୋଟେ ଦିନ ତାକୁ ବାନ୍ଧି ରଖିବି ହେଲା। ଆଉ କହି ସମସ୍ତଙ୍କର ଦେଇଦେଲେ। ଆଉ କହିଲେ ଶେଷକୁ ଆଉ ଯଦି ଖାଇବି ଦେଲା ମଧ୍ୟ ମୋତେ କହିବା ଆଉ ବଡ଼ ବଡ଼ ହାଣ୍ଡି ଦେଇଦେବି ହେଲା। ଆଉ ତାଙ୍କ ଭିତରୁ ଜଣେ କହିଲେ କି ଯେ ମୁଁ ଯାଉଛି ଖୋଲିଦେବି। କିନ୍ତୁ ସେଇ ସମୟରେ ଶ୍ରୀକୃଷ୍ଣ କ'ଣ ବସିବା ବାଲା? ଆଉ ଏମାନେ କାହିଁ ଡାକି ଗଲେ? ସବୁ ତ ସେ ଖରାଙ୍କୁ କହିଲେ ଆଉ ଜୋରସେ ଖରା କର ଆଉ ମୁଁ ପଳେଇବି ଭିତରକୁ। ଶ୍ରୀକୃଷ୍ଣ ଖରା ସୂର୍ଯ୍ୟ ଦେବତାଙ୍କୁ କହିଲେ ଟିକେ ତେଜ ହୁଅ। ତାପରେ ସେ ସତକୁ ସତ ତେଜ ହେଇଗଲେ ଏବଂ କଠିନ ଖରା ଲାଗିଲା। ତେଣୁ ଶ୍ରୀକୃଷ୍ଣ ଏଟାକୁ ସହି ଯାଉଥିଲେ। ଆଉ ସମସ୍ତେ କହିଲେ ଏତିକି ଛୋଟ ଛୁଆ କେମିତି ସମ୍ଭାଳ, ଯାହାକୁ ଆମେ ସମ୍ଭାଳି ପାରୁନୁ। କବାଟ ବାଡ଼େଇଲେ କିନ୍ତୁ କାହିଁକି କଲେ ଜାଣିଛନ୍ତି ଆପଣମାନେ? କାହିଁକି ସେ ସୂର୍ଯ୍ୟ ଦେବତାଙ୍କୁ କହିଲେ ଆସ ବୋଲି? କାରଣ ସେ ତାଙ୍କର କାମ କରିବେ। କାମଟା କ'ଣ ଜାଣିବେ? ଆଗକୁ ସେମାନେ କହିଲେ। ସେଇଟା ଯେତେ ଭରପାଇ କରୁଥିଲେ ସେଇ ଟାଇମରେ ଶ୍ରୀକୃଷ୍ଣ କ'ଣ ଠିଆ ହବ ବାଲା ଲୋକ ଗଲେ 2 ଗଛକୁ ମୁକ୍ତି ଦେବା ପାଇଁ। ସେ 2 ଗଛ ଦିନେ ଦଣ୍ଡ ପାଇଥିଲେ, ମାନେ ଅଭିଶାପ ପାଇଥିଲେ। ତାଙ୍କୁ ମୁକ୍ତି ଦେବା ପାଇଁ ସେ ତାଙ୍କର ଯେଉଁ ଖୁମ୍ବର ତାଙ୍କ ପିଠିରେ ଲାଗିଥିଲା ସେ ଖୁମ୍ବର ଗଡ଼େଇ ଦେଲେ ଏବଂ ଚାଲି ଗଲେ। ସେ 2 ଗଛ ତ ପାଖାପାଖି ଥିଲା ନା, ତ 2 ଗଛକୁ ଜୋରସେ ଘିଚି ହେଲେ ବୋଲେ ସେ 2 ଗଛ ଭାଙ୍ଗିଗଲା। ତାପରେ ଜୋରସେ ଆବାଜ ହେଲା। ଆଉ ଯାହାର ଅର୍ଜୁନ ଗଛ 2ଟି ଥିଲେ ତ ସେ ଅଭିଶାପ ପାଇଥିଲେ। କାହାଠାରୁ? ନାରଦଙ୍କ ଠାରୁ ଅଭିଶାପ ପାଇଥିଲେ ଏବଂ ଏଇଟା ବି କଥା ଦେଇଥିଲେ ଯଦି ତୁମେ ମୁକ୍ତି ପାଇବାକୁ ଚାହୁଁଛ ଦିନେ ନା ଦିନେ ଶ୍ରୀକୃଷ୍ଣଙ୍କର ସ୍ପର୍ଶ କରିବ ଏବଂ ଶ୍ରୀକୃଷ୍ଣ ତମକୁ ମୁକ୍ତି ଦେବେ। ସେଇଟା କାହା ପୁତ୍ର ଥିଲେ? କୁବେରଙ୍କର ପୁତ୍ର। ଶ୍ରୀକୃଷ୍ଣ ଯେତେବେଳେ 2 ଜଣଙ୍କୁ ଘିଚି ମୁକ୍ତି କରି ଆଣିଦେଲେ ସେ 2 ପଟ ପ୍ରକଟ ହେଲେ ଆଉ କହିଲେ ଜୟ ଶ୍ରୀକୃଷ୍ଣ କହୁଥିଲେ। ସେ କହିଲେ ଆଖି ଖୋଲ ମୁନିବର, ଏହା କହିଲେ। ସେ 2 ଜଣ କହିଲେ ଆରେ ଆପଣ କି? ତମେ ଯାହା ତୁମେ ଏବେ ତମର ସମ୍ମୁଖରେ କହୁଛ ମୁଁ ସେଇ। ତ ସେ କହିଲେ ଆଚ୍ଛା ମାନେ ଶ୍ରୀକୃଷ୍ଣ? ହଁ।
କହିଲେ ଆମେ ତ ଧନ୍ୟ, ଆପଣଙ୍କର ସ୍ପର୍ଶ ପାଇଲୁ, ଆପଣଙ୍କର ଏତେ ଲୀଳା ଦେଖିଲୁ, ଆମେ ତ ଧନ୍ୟ ମନେ କରୁଛୁ ନିଜକୁ ନିଜେ। କହିଲେ ତମେ ଆଗରୁ ଅଭିଶାପ ପାଇଥିଲ, ତେଣୁ ମୋର ସ୍ପର୍ଶ ପାଇ ତମେ ଏବେ ମୁକ୍ତି ପାଇଛ। ଏବେ ତମେ ସ୍ୱର୍ଗକୁ ଯାଅ, ଏଠାରେ କାହିଁ ରହିଲ ଯେ ମୋ ମା ଆସିଲେ ଦେଖିଲି ମତେ ହିଁ ଗାଳି ଦେବେ। ନାଇଁ ଶ୍ରୀକୃଷ୍ଣ, ଆମେ ଏଇଠି ହିଁ ରହିବୁ, ଆପଣଙ୍କୁ ଛାଡ଼ିକି ଯାଇପାରିବୁନି। ତ କହିଲେ ଆରେ ମୋର ଆତ୍ମା ସେଠାରେ ବି ଅଛି, ଏଠାରେ ବି ଅଛି, ତମେ ଯାଅ, ମୁଁ ଶୀଘ୍ର ତାହିଁ ସେଇଠିକି ଜୟ ଶ୍ରୀକୃଷ୍ଣ କହି ସେଠାରେ ପଳେଇଗଲେ। ସେହି ସମୟରେ ଜୋରଜାର ଆବାଜ ହେଇଥିଲା। ତାଙ୍କ ମା ଆଉ ତାଙ୍କ ବାପା ଦୌଡ଼ି ଆଇଲେ ଆଉ କହିଲେ ତାଙ୍କୁ ଖୋଲିଦେଲେ। ତାଙ୍କ ମା ଖୋଲିଦେଲେ ଆଉ କହିଲେ ତୋତେ କୌଣସି ଆଂଶ ଆସିନି, କ୍ଷତି ତ ହେଇନି ନା, କଷ୍ଟ ତ ହଉନି ନା? ଶ୍ରୀକୃଷ୍ଣ କହିଲେ ନା ନା ନା, ଯେତେ ଥର ବୁଝୁଛନ୍ତି ନା ହିଁ କହୁଥିଲେ। ଏବେ ତାପରେ ସେ କହିଲେ ଫାଷ୍ଟ କଥା କହ, ତୋତେ ଯଦି କିଛି ହେଇନି ତ ତାହେଲେ କିଛି କଥା ନାହିଁ, ବୋଲେ କହ ଏଇ ଦୁଇଟା ଗଛ କେମିତି ପଡ଼ିଲେ? ସେଇଟା ତାଙ୍କ ବାପା ମତେ କହିଥିଲେ, ମୁଁ କୋଉ ଅବତାର। ତାଙ୍କ ବାପା କହିଲେ ବାପା ସମ୍ଭାଳ, ଧୀରେ କିନା କହିଦେଲା ପରେ ତାଙ୍କ ବାପା କହିଲେ ଆରେ ପାଖ ଗାଁ ମାନଙ୍କରେ ତ ପାଣି ଶୁଖିଯାଇଛି, ସେଥିପାଇଁ ଦୁଇଟା ଗଛ ପଡ଼ିଯାଇଥିବ। କିନ୍ତୁ ଶ୍ରୀକୃଷ୍ଣଙ୍କର ଯୋଉ ବୈଜୟନ୍ତୀ ମୂର୍ତ୍ତି, ସେ ମୂର୍ତ୍ତି କହିଲା ଶ୍ରୀକୃଷ୍ଣ ଆପଣ ତ ବହୁତ ଚାଲାକ ବାହାରିଲେ। ଆଉ କହିଲେ ତାପରେ କହିଲେ ମା ମୋତେ କ୍ଷମା କରିଦିଅ, ଆଉ ଭୁଲରେ ଏମିତି କେବେ କରିବେ ନାହିଁ। ଏମିତି କହିଲେ ଦେଖିଲା ବେଳକୁ ତାଙ୍କ ପେଟରେ ଦୁଇଟି ଗାଢ଼ ଲମ୍ବା ଲମ୍ବା ଲାଲ ହେଇକି ରହିଥିଲା। ତାଙ୍କ ମା ଦେଖି କହିଲେ ଆରେ ଧିକ୍ ମୋ ଜୀବନ ଧିକ୍, ମୁଁ କ'ଣ ଏତେ ଛୋଟ ଛୁଆକୁ ଏତେ ବଡ଼ ଦଣ୍ଡ ଦେଇଦେଲି, ମୁଁ ନିଜେ ବି ଜାଣିପାରିଲି ନାହିଁ। ଘରକୁ ଗଲାବେଳେ କହିଲେ କହିଲା ଠିକ୍ ଅଛି ଆମେ ଯାଉଛୁ, ନାରାୟଣ ନାରାୟଣ କହିକି ଯାଉଥିଲେ। କିନ୍ତୁ ଶ୍ରୀକୃଷ୍ଣ କହିଲେ ଆରେ ନିଜ ଭରଭାଇ ତ ନେଇକି ଯାଅ, କୁଆଡ଼େ ଚାଲିଲ ଏତେ ସ୍ପିଡ୍? ଭରଭାଇ ନେଲା ବେଳେ କହିଲେ ନା ନା ଆମେ କାହିଁ ଭରଭାଇ ନେବୁ, ତୁ ଯେତିକି ଖାଇଛୁ ଆମ ଘରକୁ ଏବେ ଯା। ଏହା ଥିଲା ଶ୍ରୀକୃଷ୍ଣଙ୍କ ଲୀଳା। କୋଉ ମାସର ଲୀଳା? କାର୍ତ୍ତିକ ମାସର ଲୀଳା। ଆଉ କହିଲେ ତ କଥା ସରିବ ନାହିଁ, ତେଣୁ ମୁଁ ଖାଲି ଗୋଟେ କଥା ମନେ ପଡ଼ିଲା ଆଉ ସାଙ୍ଗମାନଙ୍କୁ କହିଦେଲି। ଆରେ ମୁଁ ତ ଦେଖୁଛି ଆଉ ଆପଣମାନେ ସବସ୍କ୍ରାଇବ୍ ଲାଇକ୍ କିଛି କରୁନାହାନ୍ତି, ଖାଲି ଭିଡ଼ିଓ ଦେଖୁଛନ୍ତି, ସ୍କିପ୍ କରିଦେଉଛନ୍ତି। କାହିଁ ବଡ଼ ଲୋକଙ୍କୁ ଦେଖୁଛନ୍ତି ତ, ମୋର ଦେଖୁନାହାନ୍ତି, ଜଲ୍ଦି ଦେଖନ୍ତୁ।